परम कारुणिक युग्म अवतार श्री महर्षि अरविंदंक चरण रे अनंत कोटि प्रणाम। आजर ए ऑनलाइन पाठ्यक्र सुचिके सुभाई संजय कुमार चलती मोर भक्तिभूत प्रणाम प्रणाम करें अंशग्रहण कर मोर परम आत्मीय श्रद्धा विद्यापा अवंती अपा बसंत अपा निरूपा एवं अन्य जो मैंने दिव्यात्म सब माँ का परिवार सदस्य मोर परम आत्मीय जुग जुगर संबंध रही समस्त को आज शुभ संध्या मो हृदय श्रद्धा सम्मान ज्ञापन करशेष कृतज्ञता ज्ञापन करोटे दिव्य सुजोग मत दे एवं परोक्ष कृतज्ञता ज्ञापन करमर विषय वस्तु अच्छी विवर्तन आधारशिला नारी थंडा जो मुझे स्वर जनित टे असुविधा अनुभव करते क्षमा देवे विवर्तन अर्थ विश्व नियम जहा जुगचक्र आवर्तन सह जोड़ी ही रही विज्ञान भित्तिक विवर्तन वार्ता देते डार्विन थ्योरी ऑफ इवोल्यूशन बा विवर्तनवाद तत्व उपस्थापन करी मात्र श्री अरविंद साइंस एंड स्पिरिचुअलिटी अर्थात विज्ञान और आध्यात्मिकता समन्वयमूलक विवर्तन तत्व माध्यम भविष्य संदेश दे श्री अरविंद विवर्तन वार्ता चेतना को भित्ति करी आधारित चेतना हूँ शक्तिर एक स्फुलिंग जहाँ प्रत्येक वस्तु मध्य अंतर्निहित हो रही विवर्तन माध्यम यह क्रम विकास लाभ कर स्थूल भौतिक चेतना प्राणिक चेतना मानसिक चेतना एवं चैत्य चेतना ये सब चेतनार बहुत गुडिये स्तर रही समग्र विश्व हूँ शक्ति लीला क्षेत्र चेतनार समन्वित रूप हूँ स्वयं आदिमाता सी हूँ परम शक्ति और चेतना सत हेले परम पुरुष चित हेले क्रियात्मिका शक्ति उभयंकर संयोगरे सृष्टि हुए सच्चिदानंद तत्व से सच्चिदानंद तत्वर ही सृष्टि उत्पत्ति से परम पुरुष सत् जड़र रूप नहीं परम पुरुष हूँ सत् जी जड़ रूप जड़र रूप नहीं परम प्रकृति पक्षरे सृष्टि लीला संपादन कर महाकाव्यर महाकाव्य सावित्री उल्लेख अनुसार हापी नट इन लाइज बिनीथ हर फिट इज ब्रेस्ट ही अफर्स फॉर ए कॉस्मिक डांस ऑफ व्हिच आवर लाइफ इज ए क्विवरिंग थिएटर आनंद घन से परम पुरुष नहीं जड़ रूप आनंद घन से परम पुरुष नहीं जड़ रूप हजी जाश्चेतना मध्य ताती बक्ष लक्ष्य मई से प्रकृति जननी रचुंट विश्व लीला जहीरु स्फुरीत निखिल जीवन जहीरु स्फुरीत निखिल जीवन उल्लसित वसुंधरा प्रत्येक नारी हूँ से महाशक्ति चेतनार अंश विशेष जुग परिवर्तन रे चेतनार विवर्तन रे से माने मुख्य भूमिका ग्रहण करती बोली से मानकु विवर्तन आधारशिला कहिले अत्युक्ति हेबो नाही सृष्टिर संभावना को जे साकार करे नूतन जुग चेतना प्रवर्तन रे जे आधारशिला हुए जुग यज्ञ रे जे निजकु आहुति दिए से गोटे नारी श्री अरविंद उक्ति अनुसार नारी ही विवर्तन मुख्य सहायिका सृष्टि मंगलकारिणी नारी को वेद नारायणी आख्या दिए नवसृष्टि विधायिका भावे ब्रह्मा बहुविद्या कह जाए दिव्यतार प्रतीक बोली
ଋଗବେଦରେ ତାକୁ ଡିଭାଇନ୍ ଇଜ୍ ସି ଫର୍ ସାଇନିଂ ହର୍ ଗ୍ଲୋରି ବୋଲି କୁହାଯାଇଛି। ଯତ୍ର ନାରୀ ତତ୍ର ଗୌରୀ, ଯତ୍ର ନାର୍ଯ୍ୟ ପୂଜ୍ୟତେ ରମନ୍ତି ତତ୍ର ଦେବତା। ପରମଙ୍କ ଚେତନା ନାରୀ ରୂପରେ ସପ୍ତ ଲୋକ ସୃଷ୍ଟି କରିଛନ୍ତି। ଚେତନାର ବିବର୍ତ୍ତନ ଓ ନିବର୍ତ୍ତନ ଉଭୟ ପ୍ରକ୍ରିୟାରେ କାର୍ଯ୍ୟକାରିଣୀ ଶକ୍ତି ହେଉଛନ୍ତି ଆଦିମାତା, ଯିଏକି ଜଣେ ନାରୀର ପ୍ରତୀକ, ଦିବ୍ୟ ନାରୀର ପ୍ରତୀକ। ସେଥିପାଇଁ ସମଗ୍ର ବିଶ୍ୱ ଚେତନାକୁ, ସମଗ୍ର ବିଶ୍ୱ ଚେତନାକୁ ଧାରଣ କରିଥିବା ଏ ପ୍ରକୃତି ଜଗତକୁ ଆମେ ମା ବୋଲି ସମ୍ବୋଧନ କରୁ। ସ୍ଥୂଳ ଭୌତିକ ଚେତନାକୁ ଧାରଣ କରିଥିବା ଏ ଧରିତ୍ରୀ ମଧ୍ୟ ଆମ ମା। ସେଥିପାଇଁ ବୈଦିକ ଋଷିଙ୍କ କଣ୍ଠ ନିଃସୃତ ବାଣୀ ଥିଲା, ମାତା ଭୂମି ପୁତ୍ରହଂ ପୃଥିବ୍ୟା। ସ୍ରଷ୍ଟା ନାରୀକୁ ହିଁ ମାତୃତ୍ୱର ଅଧିକାର ପ୍ରଦାନ କରିଛନ୍ତି। ମା ଶବ୍ଦଟି ମମତାର ପ୍ରତୀକ, ମାଟିରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏକ ଭୂମା ଚେତନା। ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ନାରୀ ହେଉଛି ଶକ୍ତି ତତ୍ତ୍ୱ, ଭକ୍ତି ତତ୍ତ୍ୱ, ପ୍ରେମ ତତ୍ତ୍ୱ ଓ ମାତୃତ୍ୱର ସମନ୍ୱୟ। ନାରୀର ଦିବ୍ୟ ପ୍ରେମ, ଉତ୍ସର୍ଗୀକୃତ ଜୀବନ, ନିଷ୍ଠା, ନିଃସ୍ୱାର୍ଥପରତା, ଧୈର୍ଯ୍ୟ, ସହନଶୀଳତା, ସୃଜନଶୀଳତା, ଏସବୁ ଆଧ୍ୟାତ୍ମିକ ବିଭବ। ସେଇ ଆଧ୍ୟାତ୍ମିକ ବିଭବର ଗୌରବର ବର୍ଣ୍ଣନାରେ ଶ୍ରୀ ଅରବିନ୍ଦଙ୍କର କାଳଜୟୀ ଲେଖନୀରୁ ନିଃସୃତ ହୋଇଛି ମହାକାବ୍ୟ ସାବିତ୍ରୀ, ଉର୍ବଶୀ ପୁରୁରଭା, ରୁରୁ ପ୍ରମୋଦବାରା, ଚିତ୍ରାଙ୍ଗଦା, ଭବାନୀ ମନ୍ଦିର ଓ ପରିଶେଷରେ ମାତୃ ସଂହିତା ରୂପୀ ମା ପୁସ୍ତକ। ବିଶ୍ୱକୁ ପରିଚାଳନା କରୁଥିବା ସମସ୍ତ ବିଶ୍ୱଶକ୍ତି ପଶ୍ଚାତରେ ଜଣେ ଜଣେ ନାରୀ ଚରିତ୍ର ବିଦ୍ୟମାନ। ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ମା ଲକ୍ଷ୍ମୀ, ବିଦ୍ୟାର ଅଧିଷ୍ଠାତ୍ରୀ ମା ସରସ୍ୱତୀ, ବୀରତାର ପ୍ରତୀକ ମା ଦୁର୍ଗା, ପ୍ରଚଣ୍ଡ ପ୍ରାଣଶକ୍ତି ପଶ୍ଚାତରେ ମା କାଳୀ ଏବଂ ପ୍ରେମ ଓ ସୌନ୍ଦର୍ଯ୍ୟର ପ୍ରତୀକାତ୍ମକ ରୂପେ ମା ରତିଦେବୀ ବୋଲି ପୁରାଣ ପ୍ରକାଶ କରେ। ଶ୍ରୀ ଅରବିନ୍ଦଙ୍କ ବର୍ଣ୍ଣିତ ଚତୁର୍ବିଧ ଶକ୍ତି, ଯିଏକି ବିଭିନ୍ନ ଐଶ୍ୱର୍ଯ୍ୟର ପ୍ରତୀକ, ଏ ସମସ୍ତ ବିଭବ ଓ ବିଭାବ ଜଣେ ନାରୀର ଆନ୍ତରସତାରେ ବିଦ୍ୟମାନ। ଏହା ହିଁ ତାର ଆତ୍ମଶକ୍ତି। ମାହେଶ୍ୱରୀ ଶକ୍ତିରେ ସେ ଧାରଣ କରେ ନିସ୍ତରଙ୍ଗ ପରିବ୍ୟାପ୍ତି, ପ୍ରବୁଦ୍ଧ ପ୍ରଜ୍ଞା, ପ୍ରଶାନ୍ତି ଓ ସର୍ବମାଙ୍ଗଲ୍ୟ କରୁଣା। ମହାକାଳୀଙ୍କର ସେ ଓଜ, ତେଜ, ବୀର୍ଯ୍ୟ, ଯୋଦ୍ଧୁଭାବ, ଶାଣିତ ତୀବ୍ର ଉଦ୍ଦାମତା, ଅସୁର ବିଧ୍ୱଂସୀ ବିପୁଳ ଇଚ୍ଛାଶକ୍ତି ଏବଂ ମହାଲକ୍ଷ୍ମୀ ରୂପରେ ସୌନ୍ଦର୍ଯ୍ୟ, ସୌକମାର୍ଯ୍ୟ, ସଙ୍ଗତି ଓ ଆକର୍ଷଣୀୟ ଅନୁକମ୍ପା, ମହା ସରସ୍ୱତୀ ଭାବରେ ସେ ପ୍ରେମ, ପୂର୍ଣ୍ଣତା, ତ୍ରୁଟିଶୂନ୍ୟ କର୍ମ, ପ୍ରେରଣାର ସମନ୍ୱୟ। ପ୍ରତ୍ୟେକ ଯୁଗସନ୍ଧି କ୍ଷଣରେ ଯୁଗ ସଙ୍କଟ ବା ବିବର୍ତ୍ତନଗତ ସଙ୍କଟ ଦେଖାଦେଇଥାଏ। ଯୁଗ ପରିବର୍ତ୍ତନର ଏହି ଯୁଗ ଯଜ୍ଞରେ ନାରୀମାନେ ଆହୁତି ହୁଅନ୍ତି, ଯୁଗ ସଂଘର୍ଷର ଆୟୁଧ ହୁଅନ୍ତି। ସେଥିପାଇଁ ଶ୍ରୀ ଅରବିନ୍ଦ ଏହାର ନାମ ଦେଇଛନ୍ତି ପ୍ରକୃତିର ଯଜ୍ଞ ବା ପ୍ରକୃତିର ଆତ୍ମବଳି। ଯୁଗାବଧି ଏହି ସତ୍ୟ ପ୍ରତିଭାତ ହୋଇ ଆସିଛି। କେଉଁ ସ୍ମରଣାତୀତ କାଳରୁ ଜଡ଼ ଚେତନାର ବିବର୍ତ୍ତନରେ, ଯୁଗ ଚେତନାର ଉତ୍ତରଣରେ ନାରୀ ହିଁ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଛି। ଯୁଗ ପରିବର୍ତ୍ତନର ଅୟମାରମ୍ଭରେ ମା ଧରିତ୍ରୀ ହିଁ ଯୁଗ ଯନ୍ତ୍ରଣାର ପୀଡ଼ାକୁ ଅନୁଭବ କରି ପରମଙ୍କୁ ଆବାହନ କରନ୍ତି ଅବତାର ନେବା ପାଇଁ। ଯୋଗ ନିଦ୍ରା ମଗ୍ନ ନିଦ୍ରିତ ଭଗବାନଙ୍କ ଠାରେ ଜାଗୃତିର ପ୍ରଥମ ସ୍ପନ୍ଦନ ଯୋଗାନ୍ତି ସ୍ୱୟଂ ଯୋଗମାୟା। ବିବର୍ତ୍ତନକୁ ଅଗ୍ରଗାମୀ କରିବା ପାଇଁ ଯୁଗାବତାର ମାନଙ୍କର ଆବିର୍ଭାବ ଘଟେ। ସେମାନଙ୍କ କାର୍ଯ୍ୟରେ ସହାୟତା ପାଇଁ ଦିବ୍ୟ ବିଭୂତିମାନଙ୍କୁ ମଧ୍ୟ ଆସିବାକୁ ହୁଏ। ସେଇ ଅବତାରୀ ପୁରୁଷ ଓ ବିଭୂତିମାନଙ୍କୁ ଗର୍ଭରେ ଧାରଣ କରନ୍ତି ଉଚ୍ଚତର ଚେତନାଯୁକ୍ତ ନାରୀମାନେ, ତପସିଦ୍ଧା ନାରୀମାନେ। ସେ କୌଶଲ୍ୟ ହୁଅନ୍ତୁ ବା ଦେବକୀ, ସେ ଭୁବନେଶ୍ୱରୀ ଦେବୀ ହୁଅନ୍ତୁ ବା ମଦାଳସା, ସେ ହୁଅନ୍ତୁ ପଞ୍ଚଜନନୀ କୁନ୍ତି ବା ଇତିହାସର ଜିଜାବାଇ, କିମ୍ବା ନିଜ ପୁତ୍ରକୁ ବଳି ଦେଇଥିବା ଧାଇ ପାନ୍ନା,
ଯିଏକି ପ୍ରଭୁ ଭକ୍ତି ରାଜଭକ୍ତି ଓ ଦେଶଭକ୍ତିର ଅନନ୍ୟ ସମନ୍ୱୟ ଥିଲେ। ଶ୍ରୀରାମଙ୍କ ମାନସ ଚେତନା ବା ନୈତିକ ସାମ୍ରାଜ୍ୟ ପ୍ରତିଷ୍ଠା ପୃଷ୍ଠଭୂମିରେ ମା କୌଶଲ୍ୟା 14 ବର୍ଷ କାଳ ପୁତ୍ର ବିଚ୍ଛେଦ ଦୁଃଖ ସହିଲେ। ସୁକୁମାରୀ ରାଜନନ୍ଦିନୀ ସୀତା ବନବାସିନୀ ହେଲେ, ଅସୁରପୁରରେ ବନ୍ଦିନୀ ହେଲେ, ଅଗ୍ନି ପରୀକ୍ଷା ସମ୍ମୁଖୀନ ହୋଇ ମଧ୍ୟ ଲୋକନିନ୍ଦାରୁ ନିସ୍ତାର ନ ପାଇ ପାତାଳଗାମିନୀ ହେଲେ। ବିଶେଷ କରି ପୁରାଣ ପୃଷ୍ଠାରେ ନିନ୍ଦିତ ଚରିତ୍ର ଭାବେ ଆମେ ଯେଉଁମାନଙ୍କୁ ବିବେଚନା କରୁ, ସେ ମନ୍ଥରା ହୁଅନ୍ତୁ ଅଥବା ବିମାତା କହିତେ, ଏପରିକି ଦାନବୀ ସୁପର୍ଣ୍ଣଖାର ଭୂମିକା ମଧ୍ୟ କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆସୁରିକ ଅତ୍ୟାଚାର ମୁକ୍ତ ଧରାରେ ମାନସ ଚେତନା ପ୍ରତିଷ୍ଠା ପାଇଁ ଯୁଗାବତାର ଶ୍ରୀରାମଙ୍କର ଆଗମନ, ଏଥିପାଇଁ ଶ୍ରୀରାମଙ୍କର ଯୋଉ ବନଗମନ, ଇଏ ତ ବିଧି ନିର୍ଦ୍ଦିଷ୍ଟ। ଏହି ଦେବ କାର୍ଯ୍ୟ ସମ୍ପାଦନ ପାଇଁ ମନ୍ଥରାଙ୍କର ପ୍ରରୋଚନା, କୈକେୟୀଙ୍କର ବର ପ୍ରାର୍ଥନା ଏବଂ ରାବଣ ବଧ ପାଇଁ ସୀତାଙ୍କ ଅପହରଣ ପୃଷ୍ଠଭୂମିରେ ସୁପର୍ଣ୍ଣଖାର ଯୋଉ ପ୍ରେମ ନିବେଦନ ଏବଂ ତାର ପରିଣତି ସ୍ୱରୂପ ନାଶାକର୍ଣ୍ଣ ଛେଦନ, କିନ୍ତୁ ଇଏ ତ ଥିଲା ବିଧିନିର୍ଦ୍ଦିଷ୍ଟ ଯୋଜନା, ଏଥିରେ ସେମାନଙ୍କର କିଛି ଦୋଷ ତ୍ରୁଟି ନାହିଁ। ସେମାନେ ଦେବାଦିଷ୍ଟ ହୋଇ ଏସବୁ କାର୍ଯ୍ୟ କରିଥିଲେ, କିନ୍ତୁ ଆମେ ସେମାନଙ୍କୁ ନିନ୍ଦିତ ଚରିତ୍ର ଭାବରେ ଦେଖୁ। ଲଙ୍କାର ଆସୁରିକ ସଂସ୍କୃତି ଉପରେ ଆର୍ଯ୍ୟ ସଂସ୍କୃତିର ବିଜୟ ଏବଂ ଯୁଗଧର୍ମ ପ୍ରତିଷ୍ଠା ପୃଷ୍ଠଭୂମିରେ ଏହି ନାରୀମାନେ ବଳିଦାନ ଦେଇଛନ୍ତି। ସେମାନେ ହୋଇପାରନ୍ତି ଦେବୀ, ଦାନବୀ ବା ମାନବୀ, ଏମାନେ ସମସ୍ତେ ପ୍ରତୀକାତ୍ମକ ନାରୀ ଚରିତ୍ର। ସୀତାଙ୍କର ସ୍ୱର୍ଣ୍ଣମୃଗ ଭ୍ରମ ଓ ଲକ୍ଷ୍ମଣ ରେଖା ଉଲ୍ଲଂଘନ, ସୁପର୍ଣ୍ଣରେଖାର ସଦ୍ମ ସୌନ୍ଦର୍ଯ୍ୟ ଧାରଣ ଏବଂ ରାବଣର ତପସ୍ୱୀ ବେଶରେ ଆଗମନ ଆଗାମୀ ଯୁଗ ପାଇଁ ଥିଲା ସତର୍କତାର ଚେତାବନୀ। ନାରୀମାନେ ସ୍ୱର୍ଣ୍ଣାଳଙ୍କାର ଲୋଭରେ ପତିମାନଙ୍କୁ ଭୁଲ କରିବାକୁ ପ୍ରରୋଚିତ କରିବେ, ନକଲି ସୌନ୍ଦର୍ଯ୍ୟ ଧାରଣ କରି ସୁପର୍ଣ୍ଣରେଖା ପରି ପୁରୁଷମାନଙ୍କୁ ଛଳେଇ ନିର୍ଯାତିତ ହେବେ। ଧାର୍ମିକ ଓ ନୈତିକତାର ଲକ୍ଷଣ ରେଖା ଉଲ୍ଲଂଘନ କରିବେ। ରାବଣ ଭଳି ସଦ୍ମ ସନ୍ନ୍ୟାସୀର ଗୈରିକ ବସ୍ତ୍ର ଅନ୍ତରାଳରେ ଗରିଷ୍ଠ ଅପରାଧମାନ ସଂଘଟିତ ହେବ, ଯାହା ଏହି ଯୁଗ ଯନ୍ତ୍ରଣାର ସ୍ୱାକ୍ଷର ବହନ କରୁଛି। ମାନସ ଚେତନା ପରେ ଅତିମାନସ ଚେତନାର ପ୍ରତିଷ୍ଠା କରି ବିବର୍ତ୍ତନର ପରବର୍ତ୍ତୀ ପଦକ୍ଷେପକୁ ଆଗକୁ ନେବା ପାଇଁ ଓହ୍ଲେଇ ଆସିଲେ ଭଗବାନ ଶ୍ରୀକୃଷ୍ଣ। ଦ୍ୱାପର ଯୁଗରେ ଅଧିମାନସର ଅବତାର ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେବା ପୂର୍ବରୁ ମା ଦେବକୀ କଂସ ଦ୍ୱାରା ବନ୍ଦିନୀ ହେଲେ, ବାରମ୍ବାର ଗର୍ଭ ବେଦନା ସହି ସ୍ୱଚକ୍ଷୁରେ 6ଟି ଶିଶୁପୁତ୍ରଙ୍କର ବିଭତ୍ସ ମୃତ୍ୟୁ ଦେଖିଲେ। ଶ୍ରୀକୃଷ୍ଣଙ୍କ ଧର୍ମରାଜ୍ୟ ପ୍ରତିଷ୍ଠାର ପୃଷ୍ଠଭୂମିରେ ଯେଉଁ ମହାଭାରତ ଯୁଦ୍ଧ ହେଇଥିଲା, କେତେ କେତେ ନାରୀ ପତିହରା ପୁତ୍ରହରା ହେଲେ, ଦ୍ରୌପଦୀଙ୍କ ଲାଞ୍ଛନା ଓ ନିର୍ଯାତନା ଯୁଦ୍ଧର ପଟ୍ଟଭୂମି ହୋଇଥିଲା। ଶତପୁତ୍ରର ଜନନୀ ଗାନ୍ଧାରୀ ଶତପୁତ୍ରଙ୍କୁ ହରାଇଲେ, ବିଶ୍ୱ ମାତୃତ୍ୱର ପ୍ରତୀକ ଥିଲେ ଗାନ୍ଧାରୀ। ତାଙ୍କର ଏହି ଉଦାର ମାତୃତ୍ୱର ପରିଚୟ ମିଳେ କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗାନ୍ଧାରୀର ଆଶୀର୍ବାଦ ଶୀର୍ଷକ କବିତାରେ। ଗାନ୍ଧାରୀ ନେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଜୟୀ ହୁଅ ବୋଲି ଆପଣା ପୁତ୍ରରେ ମୁଖୁ ନ ଫୁଟିଲା ବାଣୀ, ଶତପୁତ୍ରର ଜନନୀ ହୋଇ ସେ କୋଟି ବିଶ୍ୱର ରାଣୀ। ଏଇ ଯୋଉ ନାରୀମାନଙ୍କର ଯୋଉ ତ୍ୟାଗ ରହିଛି ଯୁଗ ବିବର୍ତ୍ତନରେ ସହାୟତା କରିବା ପାଇଁ, ଏମାନେ ଏହିଭଳି ତ୍ୟାଗପୂତ ଜୀବନକୁ ଭରି ନେଇଛନ୍ତି। ବିବର୍ତ୍ତନର ଚାପରେ ନୈତିକ ଓ ଧାର୍ମିକ ଚେତନାର ଉର୍ଦ୍ଧକୁ ଯାଇ ଆଧ୍ୟାତ୍ମିକ ଭୂମିରେ ପ୍ରତିଷ୍ଠିତ ନାରୀମାନେ ସର୍ବଦା ସ
ସମାଜ ଦ୍ୱାରା ଲାଞ୍ଛିତ ଓ ଉପେକ୍ଷିତ ହୋଇଛନ୍ତି। ତତ୍କାଳୀନ ସମାଜ ବ୍ୟବସ୍ଥାର ଊର୍ଦ୍ଧ୍ୱକୁ ଯାଇ ଯୁଗ ପରିବର୍ତ୍ତନର ସୂଚନା ଦେଉଥିବା ନାରୀମାନେ ସର୍ବଦା ନିଜକୁ ଆହୁତି ଦେଇଛନ୍ତି। ମାତ୍ର ମା ସେହିମାନଙ୍କ ମଧ୍ୟରେ ଉଚ୍ଚତର ଆଧ୍ୟାତ୍ମିକ ଚେତନାର ସମ୍ଭାବନା ଦେଖିଛନ୍ତି। ସେଥିପାଇଁ ମା କହିଛନ୍ତି, ନାରୀର ଯଥାର୍ଥ ସ୍ଥାନ ହେଉଛି ଆଧ୍ୟାତ୍ମିକତା। ଦିବ୍ୟ ପ୍ରେମର ବାରିକ ଧାରା ରାଧା କଳଙ୍କିନରେ ଆଖ୍ୟା ପାଇଛନ୍ତି। କୃଷ୍ଣ ପ୍ରେମ ପାଗଳିନୀ ଗୋପୀମାନେ ପତିମାନଙ୍କ ଦ୍ୱାରା ଲାଞ୍ଛିତ ହୋଇଛନ୍ତି। ଶ୍ରଦ୍ଧା ଭକ୍ତି ସମର୍ପଣ ଓ ଦିବ୍ୟ ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ମୀରାଙ୍କୁ ବିଷପାନ କରିବାକୁ ପଡ଼ିଛି। ଆଧ୍ୟାତ୍ମିକ ଚେତନାରେ ପରିଚାଳିତ ଜୋଆନଫ ଆର୍କ ଯିଏକି ଦେଶରକ୍ଷା କଲେ ଶେଷରେ ତାଙ୍କୁ ଅଗ୍ନିରେ ଆତ୍ମବଳି ଦେବାକୁ ପଡ଼ିଲା। ପଥଭ୍ରଷ୍ଟ ପତନମୁଖୀ ସମାଜକୁ ଯୁଗେ ଯୁଗେ ନାରୀମାନେ ଉଦ୍ଧାର କରିଛନ୍ତି। ପରମଙ୍କ ପୂର୍ଣ୍ଣ ଚେତନା ମଧ୍ୟକୁ ଲମ୍ପଟ ବିଲ୍ଲମଙ୍ଗଳକୁ ଉତ୍ତୋଳିତ କରିଥିଲେ ଗଣିକା ନଗରବଧୁ ଚିନ୍ତାମଣି। ବେଶ୍ୟା ଚିନ୍ତାମଣିକୁ ଛାଡ଼ି ସେ ଖୋଜିଥିଲେ ବିଶ୍ୱ ଚିନ୍ତାମଣିଙ୍କୁ। ଆବିର୍ଭୂତ ହେଲେ ଭକ୍ତ କବି ସୁର ଦାସ ବିଲ୍ଲମଙ୍ଗଳଙ୍କର ରୂପାନ୍ତରିତ ରୂପ। ପ୍ରାରମ୍ଭିକ ଜୀବନରେ ତ୍ରୈଣ ତୁଳସୀ ଦାସଙ୍କୁ ସନ୍ଥ ତୁଳସୀରେ ପରିଣତ କରିବାରେ ରହିଛି ତାଙ୍କ ପତ୍ନୀଙ୍କର ମହନୀୟ ତ୍ୟାଗ ଓ ପ୍ରେରଣା। ସୃଷ୍ଟି ହେଲା ରାମଚରିତ ମାନସ। ଜଗନ୍ନାଥଙ୍କ ଅପୂର୍ଣ୍ଣ ଅବୟବ ପାଇଁ ଜନତା ଦରବାରରେ ରାଣୀ ଗୁଣ୍ଡିଚା ହିଁ ଦୋଷୀ ସାବ୍ୟସ୍ତ ହୋଇ ଆସିଛନ୍ତି। ଜନଜୀବନର ଦେବତା ଶ୍ରୀ ଜଗନ୍ନାଥ ସ୍ୱଇଚ୍ଛାରେ ଅପୂର୍ଣ୍ଣ ରୂପ ଧାରଣ କରି ହୁଏତ ସୂଚାଇ ଦେଉଛନ୍ତି ଯେ ପ୍ରକୃତିର ପ୍ରୟୋଗଶାଳାରେ ମାନବ ଏବେ ବି ଅପୂର୍ଣ୍ଣତାର ପ୍ରତୀକ, ଏବେ ବି ସେ ଅପୂର୍ଣ୍ଣ ରହିଛି। ପରମଙ୍କ ଇଚ୍ଛାରେ ପ୍ରକୃତି ରୂପିଣୀ ଗୁଣ୍ଡିଚାଙ୍କ ମାଧ୍ୟମରେ ଏହି ସତ୍ୟ ଉଦ୍ଘୋଷିତ ହେଇଛି, କିନ୍ତୁ ସ୍ତ୍ରୀ ବୁଦ୍ଧିରେ ଜଗନ୍ନାଥ ଖଣ୍ଡିଆ ବୋଲି ଗୁଣ୍ଡିଚା ଅପବାଦ ପାଇଛନ୍ତି। ବର୍ତ୍ତମାନ ଏକ ଭୟଙ୍କର ଯୁଗ ସନ୍ଧିକ୍ଷଣ ଓ ଚୂଡାନ୍ତ ବିବର୍ତ୍ତନର ସମୟ ଉପଗତ। ରାଜର୍ଷି ଅଶ୍ୱପତିଙ୍କ ଆତ୍ମଦା, ତାଙ୍କ ଆତ୍ମଦା ରୂପେ ଅବତରିଥିବା ସେଇ ବନ୍ଦୀ ଶିଖା ସବିତୃ ଶକ୍ତି ମା ସାବିତ୍ରୀଙ୍କର କଠୋର ସାଧନା, ଆତ୍ମ ଆବିଷ୍କାର ଓ ଆତ୍ମଶକ୍ତି ବଳରେ କାଳାନ୍ତକ ଯମଙ୍କ ସହ ମହାସଂଗ୍ରାମର କଥା ସାବିତ୍ରୀ ମହାକାବ୍ୟରେ ପ୍ରଭୁ ଉଲ୍ଲେଖ କରିଛନ୍ତି। ସାବିତ୍ରୀଙ୍କୁ ଜଣେ ସାମାନ୍ୟ ମର୍ତ୍ତନାରୀ ବୋଲି ଯମଙ୍କର ତାତ୍ସଲ୍ୟର ଉତ୍ତର ସ୍ୱରୂପ ସାବିତ୍ରୀଙ୍କ କଣ୍ଠରୁ ନିର୍ଗତ ହେଇଛି ସେଇ ବଜ୍ର ନିର୍ଘୋଷ ବାଣୀ, ଯାହା ଗୋଟିଏ ନାରୀର ଯଥାର୍ଥ ସ୍ୱରୂପ ହେବା କଥା। ସେ କହୁଛନ୍ତି, ଫର୍ ଆଇ ଦି ଓମ୍ୟାନ୍ ଆମ୍ ଦି ଫୋର୍ସ ଅଫ୍ ଦିଟ ଡେଲିଗେଟ ସୋଲ ଇନ୍ ମ୍ୟାନ୍, ମାଇ ୱିଲ୍ ଇଜ୍ ଗ୍ରେଟର ଦେନ୍ ଦାରି ଲ ଓ ଡେଥ୍, ମାଇ ଲଭ୍ ଇଜ୍ ଷ୍ଟ୍ରଙ୍ଗର ଦେନ୍ ଦି ବଣ୍ଡସ୍ ଅଫ୍ ଫେଥ୍। ନାରୀ ମୁଁ ହିଁ ଈଶ୍ୱରଙ୍କ ଶକ୍ତି ସ୍ୱରୂପରେ, ମୁଁ ସାମାନ୍ୟ ନୁହେଁ, ମୁଁ ଈଶ୍ୱରଙ୍କର ସ୍ୱୟଂ ଶକ୍ତି। ନାରୀ ମୁଁ ଈଶ୍ୱରଙ୍କ ଶକ୍ତି ସ୍ୱରୂପିଣୀ, ମନୁଷ୍ୟର ଆତ୍ମ ସହିତ ଶାଶ୍ୱତଙ୍କ ପ୍ରତିନିଧି। ହେ ମୃତ୍ୟୁ, ତୁମର ବିଧାନ ଠାରୁ ସଂକଳ୍ପ ମୋ ଅଟେ ମହତ୍ତର, ନିୟତି ବନ୍ଧନ ଠାରୁ ପ୍ରେମ ମୋର ଅଟେ ଶକ୍ତିମନ୍ତ। ଆତ୍ମବଳରେ ବଳିଆନ ହୋଇ ମୃତ୍ୟୁ ଦେବତାଙ୍କ ସହ ମହାସଂଗ୍ରାମରେ ବିଜୟ, ଅର୍ଥାତ୍ ମୃତ୍ୟୁ ଉପରେ ପ୍ରେମର ବିଜୟ ଏବଂ ସତ୍ୟବାନଙ୍କର ପୁନର୍ଜୀବନ ପ୍ରାପ୍ତି ଗୋଟିଏ ନାରୀର ସଂଘର୍ଷର ଉଜ୍ଜ୍ୱଳ ଦୃଷ୍ଟାନ୍ତ। ଅତିମାନସର ବିଚ୍ଛିନ୍ନ ବିବାହ ମା ସାବିତ୍ରୀ ହେଉଛନ୍ତି ସ୍ୱୟଂ ଦିବ୍ୟ ଜନନୀ ଶ୍ରୀମା। ଯୁଗ ବିବର୍ତ୍ତନର ସେ ହେଉଛନ୍ତି ଅମ୍ଳାନ ଶିଖା। ଅତିମାନସ ସତ୍ୟଚେତନାର ପ୍ରତିଷ୍ଠା ଏବଂ ଏକ ନୂତନ ଅତିମାନସ ଜଗତର ଆନୟନ ପାଇଁ ମା ଏବେ ବି ସଂଘର୍ଷରତ। ପୁରାତନ ଜଗତ ଏବେ ବି ତିଷ୍ଠି ରହିବାକୁ ଚାହୁଁଛି ଏବଂ ତାକୁ ସମର୍ଥନ କରୁଥିବା ଯେତେ ଅନ୍ଧ ଅଜ୍ଞାନ ଶକ୍ତି, ଅପଶକ୍ତି, ଦେବ ବିରୋଧୀ ଶକ୍ତି ନୂତନ ଜଗତକୁ ଆସିବା ପାଇଁ ଦେଉନାହାନ୍ତି ଏବଂ ଏହାରି ମଧ୍ୟରେ ସେତୁ ସଦୃଶ ଦଣ୍ଡାମାନ ହେଇଛନ୍ତି ଦିବ୍ୟ ଜନନୀ ମା ଏବଂ ସେ ତାଙ୍କର
ସଂଘର୍ଷ ଏଇ ଶତ୍ରୁମାନଙ୍କ ସହିତ ଚାଲିଛି, ଯୋଉଠିକି ସଂଘର୍ଷରେ ସେ ଏକାକି ଉପନୀତ ହୋଇଛନ୍ତି ବୋଲି ସାବିତ୍ରୀ ମହାକାବ୍ୟରେ ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି। କୌଣସି ମାନବୀୟ ସାହାଯ୍ୟ ତ ନାହିଁ, କୌଣସି ଦିବ୍ୟାସ୍ତ୍ର ଧରିଥିବା ଦେବତାମାନେ ମଧ୍ୟ ତାଙ୍କ ପାଖରେ ନାହାନ୍ତି। ମନ୍ତ୍ରବ ସାଧନ ଅବା ଶରୀର ପାତନ, ଏହି ସନ୍ଧିକ୍ଷଣରେ ମାଙ୍କର ଏଇ ଯୋଉ ସଂଘର୍ଷ ଚାଲିଛି, ସେଠି ଦିବ୍ୟ ନାରୀ ରୂପରେ ମା ହିଁ ସଂଘର୍ଷ କରୁଛନ୍ତି। ଦିବ୍ୟ ନାରୀ ରୂପରେ ଦିବ୍ୟ ଜନନୀଙ୍କର ଏହି ସଂଗ୍ରାମ ସୂଚାଇ ଦିଏ ଯେ ଏଭଳି ବିବର୍ତ୍ତନୀ ସଙ୍କଟ ବା ଇଭୋଲ୍ୟୁସନାରୀ କ୍ରାଇସିସ୍ ସମୟରେ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ନାରୀର ଦିବ୍ୟ ସଂକଳ୍ପ ହିଁ ଏ ସଙ୍କଟରୁ ଜଗତକୁ ରକ୍ଷା କରିପାରିବ, ସେହି ସମ୍ଭାବନା ସ୍ୱୀକୃତି ଦିଅନ୍ତି ଯୁଗାବତାର ପରମପ୍ରଭୁ ଶ୍ରୀ ଅରବିନ୍ଦ। ତାଙ୍କ ଉକ୍ତି ଅନୁସାରେ ଅତିମାନସ ଜଗତ ଓ ପୁରାତନ ଜଗତ ମଧ୍ୟରେ ନାରୀମାନେ ହିଁ ସେତୁ ନିର୍ମାଣ କରିପାରିବେ। ପୁନଶ୍ଚ ମା କହୁଛନ୍ତି, ବିଶ୍ୱ ପ୍ରକୃତି ତାର କ୍ରମ ପରିଣାମ ଧାରାରେ ଆଜି ଯେ ମାନସୋତ୍ତର ଏକ ଦିବ୍ୟ ଚେତନା ସୃଷ୍ଟି କରିବାକୁ ଚାହେଁ, ଏକ ଅଭୂତପୂର୍ବ ପରିବର୍ତ୍ତନ ହିଁ ଏହାର ସ୍ପନ୍ଦନ। ଏ ସ୍ପନ୍ଦନକୁ ପ୍ରଥମେ ନାରୀମାନେ ହିଁ ଅନୁଭବ କରିବେ। ମାଙ୍କ ଉକ୍ତି ଅନୁସାରେ ନାରୀମାନେ ଜଡ ଓ ପ୍ରାଣ ଚେତନାରେ ବାନ୍ଧି ହୋଇନଥାନ୍ତି, ସେମାନେ ତାର ଉର୍ଦ୍ଧକୁ ଯାଇ ଚୈତ୍ୟ ଚେତନାର ନିକଟରେ ଥାନ୍ତି, କାରଣ ସେମାନେ ହେଉଛନ୍ତି ଭାବ ପ୍ରଧାନ। ସେମାନେ ଆଧ୍ୟାତ୍ମିକ ଭୂମିରେ ପ୍ରତିଷ୍ଠିତ ଏବଂ ଆତ୍ମଶକ୍ତି ସମ୍ପନ୍ନ। ନାରୀର ଚେତନା ଅତିଭୌତିକ ଜଗତକୁ ଉନ୍ମୁକ୍ତ ବୋଲି ଆତ୍ମାଟିଏ ତା ଗର୍ଭରେ ଆଶ୍ରୟ ନିଏ, ଏହା ଏକ ଦୈବୀ ଚମତ୍କାର। ନିଜର ଅଭିପ୍ସା କଠୋର ସାଧନା ଏବଂ ସଂକଳ୍ପ ଦ୍ୱାରା ହିଁ ପ୍ରଥିତ ଦଶା ପୁଣ୍ୟ ଶ୍ଳୋକା ନାରୀମାନେ ଜନ୍ମ ଦିଅନ୍ତି ଯୁଗାବତାର ସମାଜ ସଂସ୍କାରକ ଦିବ୍ୟ ସନ୍ତାନ ମାନଙ୍କୁ। ଆଗତ ପ୍ରାୟ ଅତିମାନସ ଦିବ୍ୟ ଯୁଗର ସଞ୍ଚାଳକ ଅତିମାନବ ମାନଙ୍କୁ ଜନ୍ମ ଦେବାର ଗୁରୁ ଦାୟିତ୍ୱ ନାରୀମାନଙ୍କର ଅଛି। ସେଥିପାଇଁ ମା କହୁଛନ୍ତି, ଦି ସୁପରମ୍ୟାନ୍ ଶାଲ୍ ବି ବର୍ନ୍ ଅଫ୍ ଏ ଓମ୍ୟାନ୍, ଦିସ୍ ଇଜ୍ ଏ ବିଗ୍ ଅନ୍କୋଶ୍ଚନେବଲ୍ ଟ୍ରୁଥ୍। ଅତି ମାନବ ଜନ୍ମ ନବ ନାରୀର ଗର୍ଭରୁ, ଏହା ଏକ ଅବିସମ୍ବାଦିତ ସତ୍ୟ। ସେଥିପାଇଁ ନାରୀମାନଙ୍କର ପୂର୍ବ ପ୍ରସ୍ତୁତି ଆବଶ୍ୟକ। ଏହି ବିବର୍ତ୍ତିତ ଅତି ମାନବ ମାନଙ୍କ ଆବିର୍ଭାବରେ ବିବର୍ତ୍ତନର ଆଧାରଶିଳା ସ୍ୱରୂପ ନାରୀମାନଙ୍କର ଭୂମିକା ତାତ୍ପର୍ଯ୍ୟପୂର୍ଣ୍ଣ। ସେ ଭୁଲି ଯିବା ଉଚିତ ନୁହେଁ, ନାରୀ ହେଉଛି ମହାନ ସଂସ୍କୃତିର ଆଧାର, ମର୍ଯ୍ୟାଦାର ମୋହର, ସମସ୍ତ ସମ୍ମାନର ସ୍ୱୀକୃତି, ପୁରୁଷର ସୌଖିନୀ ସହଯାତ୍ରୀ କିମ୍ବା ବିଳାସ ସଙ୍ଗିନୀ ନୁହେଁ। କାରଣ ମ୍ୟାରେଜ୍ ଇଜ୍ ନଟ୍ ମେରି ମେକିଂ ବଟ୍ କ୍ୟାରେଜ୍ ଅଫ୍ ରେସ୍ପନ୍ସିବିଲିଟିଜ୍। ବିବାହ ଏକ ସଉକ ନୁହେଁ, ସୌଖିନ କାର୍ଯ୍ୟ ନୁହେଁ, ଏହା ଅନେକ କର୍ତ୍ତବ୍ୟକୁ ବହନ କରିବାର ଗୋଟିଏ ଶପଥ ବା ସଂକଳ୍ପ। ନାରୀକୁ କୁହାଯାଏ କାମିନୀ, କାହିଁକି ସେ କାମିନୀ? ସେ କାମିନୀ କାମନାର ଲେଲିହାନ ଶିକ୍ଷା ଜାଳିବା ପାଇଁ ନୁହେଁ, ବରଂ କାମନାର ନିଃଶେଷ ପାଇଁ। କାମନାର ନିଃଶେଷ କରେ ଯେ ସେ ହେଉଛି କାମିନୀ। ତାକୁ କୁହାଯାଏ ଲଳନା, ଲାଳସାର ବନ୍ଦୀରେ ଝାସ ଦେବା ପାଇଁ ସେ ଲଳନା ନୁହେଁ, ଷଷ୍ଠଙ୍କର ଲଳିତ ସୌନ୍ଦର୍ଯ୍ୟ ଛନ୍ଦ ପ୍ରକାଶ ପାଇଁ ସେ ହେଉଛି ଲଳନା। ତାର ଅନ୍ୟ ନାମ ହେଉଛି ରମଣୀ, ରମଣ ସୁଖ ପ୍ରଦାନ ପାଇଁ ସେ ରମଣୀ ନୁହେଁ, ସୃଷ୍ଟିର ରମଣୀୟତା ତାର ଗତିଛନ୍ଦରେ ଛନ୍ଦାୟିତ ବୋଲି ସେ ରମଣୀ। ମହି ଭଳି ସହନଶୀଳା ବୋଲି ସେ ମହିଳା, ପତିକୁ ପତନରୁ ଉଦ୍ଧାର କରେ ବୋଲି ସେ ପତ୍ନୀ, ପ୍ରାଣ ଭଳି ପତିର ରକ୍ଷା କବଚ ହୁଏ ବୋଲି ସେ ସ୍ତ୍ରୀ, ଚୈତ୍ର ପଥରେ ଅର୍ଥାତ୍ ବିଜୟ ପଥରେ ପତିକୁ ଆଗେଇ ନିଏ ବୋଲି ସେ ହେଉଛି ଜାୟା। ଭଗବତ ଗୀତାରେ ନାରୀକୁ ଶ୍ରୀ ବାକ୍ ଶ୍ରୁତି ଧୃତି ମେଧା ଶ୍ରଦ୍ଧା ଭାବରେ ଉପସ୍ଥାପନ କରାଯାଇଛି। ଗୀତା ବର୍ଣ୍ଣିତ ଚତୁର୍ବର୍ଣ୍ଣର ଯୋଉ ଗୁଣଧର୍ମ ଜଣେ ନାରୀ ମଧ୍ୟରେ ସମାହିତ, ତା ମଧ୍ୟରେ ଅଛି ବ୍ରାହ୍ମଣର ଜ୍ଞାନ ତୃଷ୍ଣା, ବିଶୁଦ୍ଧତା, ଅପଶକ୍ତି ତଥା ଆଧ୍ୟାତ୍ମିକତାର ଦିବ୍ୟ ଗୁଣରାଜି। ତା ଭିତରେ ଅଛି କ୍ଷତ୍ରିୟର ଯୋଦ୍ଧୃଭାବ, ସ୍ୱାଭିମାନ ଓ ସ୍ୱଦେଶ ପ୍ରେମ।
वैश्यर कर्मनिष्ठा उद्यम उद्योग उदारता बदान्यता एवं शूद्रर सेवाभाव आत्मदान ओ आत्मविलोपन ए समस्त वर्णर गुण गोटे नारीर अंतरसतार विद्यमान नारी चरित्र भ्रष्टा हेले वर्ण शंकर माने जन्म नियंति स्त्रीसु दुष्टासु वास्तेय जायते वर्ण शंकर एक कथा गीतारे कहुछ If your character is fine, your body will shine. And that shining body is the sign of the divine. Jadi tumara charitra sundara, tahale tumara sharira madhya tejyan, ebang sei vishuddha tejyan sharira bhagavan kara asthan hoi uthe. Rahasya ra eka chirantana pratika prakruti o nari, Woman, wonder and obsession of man and nature will ignite. Prakruti ta kevala prakruti. Nari hoji purusa o prakruti. Te purusa ra gambhirja o prakruti ra saundarja. Prakruti o nari ra abhamananare. Asantulita hoi jaya parivesa o samara. Nari, purusa o prakruti madhare samparkara suddhatai chirantanata chabikati. प्रकृति एही मानसरे नारी जाति सृष्टि करिछि जे अज्ञानता कुज्जटिकाए बाटबणा होइथिबा अमरत्वर संभावना को से पुनरुज्जीवित करि परिबो पुरुषर शाश्वत जीवनर संक्षिप्त सूत्र नारीर हृदयरे स्पंदित होउछि प्रकृति ओ नारीर दुईटि रूप अछि गोटिए संगुप्त आ गोटिए उन्मुक्त प्रकृति निर्जातिता हेले सृष्टि हुए प्रलय प्राकृतिक विपर्य ये होची प्रकृति रोटे संगुप्त रूप नारी निर्जतता हेले ध्वंसलीला संगठित हुए जो भली द्रौपदी निर्जतना रे ध्वंस हेले कुरुवंश हेलेनांग निर्जतना रे त्रयनगर ध्वंस पाइथिला उन्मुक्त रूप रे प्रकृति सत्य शिव सुंदर कवि मन लोभा मात्र संगुप्त रूपरे भीमभान करी नारी उन्मुक्त रूपरे ममतामयी माता स्नेहशिला भगिनी प्रेममयी पत्नी भक्तिमती कन्या सेतिपाई तो श्री अरविंदक दृष्टिले नारी होची शक्ति तत्व भक्ति तत्व प्रेम तत्व एवं मातृत्वर एक समन्वित रूप संगुप्त रूपरे नारी होची काली करालिनी असुरा विध्वंसिनी दुर्गा नारी ବିବର୍ତ୍ତନର ସହାୟିକା ଓ ଅଗ୍ରଦୂତ ସକଳ ସୃଷ୍ଟିର ଆଧାର ନିଷ୍କ୍ରିୟ ପୁରୁଷର ଶକ୍ତି ଓ ସକ୍ରିୟତା ଅଶୁଭ ଶକ୍ତିର ପ୍ରତିହତକାରିଣୀ ଆଧ୍ୟାତ୍ମିକତା ଯାହାର କ୍ଷେତ୍ର ସତ୍ୟ ଶାନ୍ତି ଦୟା କ୍ଷମା ଶ୍ରଦ୍ଧା ଭକ୍ତି ପ୍ରୀତି ଯାହାର ମନ୍ତ୍ର ସମର୍ପଣ ଆତ୍ମଦାନ ଆତ୍ମବଳି ଯାହାର ବ୍ରତ ମୃତ୍ୟୁ ଉପରେ ଦିବ୍ୟ ପ୍ରେମର ବିଜୟ ଜଣେ ନାରୀ ଦ୍ୱାରା ହିଁ ସମ୍ଭବ ହୋଇଛି ମା ସାବିତ୍ରୀଙ୍କ ଆରାଧନା ପାଇଁ ଆମ ସମାଜରେ ସାବିତ୍ରୀ ବ୍ରତର ପ୍ରଚଳନ ଅଛି ମାତ୍ର ତା ପଶ୍ଚାତରେ ଥିବା ସଂକଳ୍ପ ଅଭିପ୍ସାଟି ନାହିଁ ରହିଛି ଏକ ଉପଚାର ବା ବର୍ତ୍ତମାନ ଅପଚାରରେ ପରିଣତ ହୋଇଛି ଅନେକ ଜାଣନ୍ତି ନାହିଁ ଯେ ଏଇ ବ୍ରତରେ ସେ କାହାକୁ ପୂଜା କରିବେ ମା ସାବିତ୍ରୀଙ୍କୁ ନା ସ୍ୱୟଂ ମୃତ୍ୟୁର ଦେବତା ଯମ ଏବେ ବି ଆମ ମା ମାନେ ଯମ ଦେବତାଙ୍କ ଆରାଧନା ପାଇଁ ବାଟ ଓଷା କରୁଛନ୍ତି ଯେଉଁ ଜନ୍ମ ଉପରେ ମା ବିଜୟ ହାସଲ କଲେ ସିଏ ରହିଗଲେ ପରୋକ୍ଷରେ ପାର୍ଥିବ ହେଇଛି ଆମେ ଏବେ ବି ମାଟ ଓଷା କରୁଛୁ ଆଧ୍ୟାତ୍ମିକ ଜାଗୃତି ଓ ଆତ୍ମଶକ୍ତି ସମ୍ପନ୍ନ ନାରୀମାନଙ୍କୁ ଭିତ୍ତି କେବେ ସ୍ପର୍ଶ କରିପାରେ ନା ଅତ୍ରିପତ୍ନୀ ଅନସୁୟା ତାଙ୍କ ସତୀତ୍ୱ ପରୀକ୍ଷା ସଙ୍କଟ କାଳରେ ସେଇ ଆତ୍ମଶକ୍ତି ବଳରେ ତ୍ରିଦେବଙ୍କୁ ପରାସ୍ତ କଲେ ଅନ୍ୟ ଜଣେ ଅନସୁୟା ପତିର ଜୀବନ ସଙ୍କଟ କାଳରେ କାଳଚକ୍ରର ଘୂର୍ଣ୍ଣନକୁ ଅଟକେଇ ଦେଲେ ନପାହୁ ରାତି ନମରୂପତି ଏକ ରାତି ହେଉ ଶପଥ ରାତି ରାତ୍ରିର ଘନ ଅନ୍ଧକାରରେ ନିମଗ୍ନ ହେଲା ସମଗ୍ର ବିଶ୍ୱ ଅନନ୍ତ ଶୟନ ତେଜୀ ଅବତରଣ କଲେ ସ୍ୱୟଂ ସୃଷ୍ଟିପାଳକ ନାରାୟଣ ତାଙ୍କ ଅନୁରୋଧରେ ସୃଷ୍ଟିକୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ସତୀ ଅନସୁୟା ପ୍ରତ୍ୟାହାର କଲେ ସେ ଦୁରନ୍ତ ଅଭିଶାପ ଏଥିରୁ ପ୍ରମାଣିତ ହୁଏ ବିଶ୍ୱ ପାଇଁ ନିଶ୍ୱ ହେବାର ସତସାହସ କେବଳ ଜଣେ ନାରୀର ଥାଇପାରେ
ଆଜିକୁ 500 ବର୍ଷ ତଳେ ଭକ୍ତ କବି ବଳରାମ ଦାସ ରଚନା କରିଥିଲେ ଲକ୍ଷ୍ମୀ ପୁରାଣ। ଆଜି ବି ଆମ ମା ମାନେ ଲକ୍ଷ୍ମୀ ପୂଜା ଅବକାଶରେ ଲକ୍ଷ୍ମୀ ପୁରାଣ ପଠନର ପ୍ରଥାଟି ପାଳନ୍ତି। ମାତ୍ର ସେଥିରେ ନାରୀର ଆତ୍ମଶକ୍ତି ଜାଗରଣର ଯେଉଁ ବୈପ୍ଳବିକ ବାର୍ତ୍ତାଟି ଅଛି ତାକୁ ଅନୁଧ୍ୟାନ କରନ୍ତି ନାହିଁ। ଯେଉଁ ସମୟରେ ସମାଜରେ ନାରୀମାନଙ୍କୁ ଗୌଣ ଦୃଷ୍ଟିରେ ଦେଖାଯାଉଥିଲା, ବଳରାମଙ୍କ ଉକ୍ତି ମାଧ୍ୟମରେ ଯାହା ପରିସ୍ଫୁଟ ହୁଏ, ଭାରି ଯାହା ଅଟୋଇ ସିନା ପାଦର ପାଣ୍ଡୋଇ, ଜାତିଭେଦର କୁସଂସ୍କାର ଏବଂ ନାରୀ ଅପମାନ ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରି ବିପ୍ଳବର ଆହ୍ୱାନ ଦେଇଥିଲେ କବି ବଳରାମ ଦାସ। ନାରୀର ବିନା ସହଯୋଗରେ ପୁରୁଷ କିପରି ସେହିନ ଲକ୍ଷ୍ମୀଚଳା ହୋଇ ଦୁର୍ଦ୍ଦଶା ଭୋଗେ ତାର ଉଦାହରଣ ଲକ୍ଷ୍ମୀ ପୁରାଣ। ନିଜର ଅପମାନକୁ ସମଗ୍ର ନାରୀ ଜାତିର ଅପମାନ ବୋଧ କରି ମା ଲକ୍ଷ୍ମୀଙ୍କର ସୁପ୍ତ ଆତ୍ମଶକ୍ତି ଜାଗ୍ରତ ହେଇ ଉଠିଛି। ଜଗତର ଠାକୁର ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ସେ ଅଭିଶାପ ଦେଇ କହିଛନ୍ତି, ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଜାତ, ତୁମକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ, ମୁହିଁ ଚାନ୍ନା ଲୁଣୀ ଯେବେ ଟେକିଦେବି ଅନ୍ନ, ଭୋଜନ କରିବ ତେବେ କାଳିୟ ଗଞ୍ଜନ। 12 ବର୍ଷ ଦୀର୍ଘ 12 ବର୍ଷ କାଳ ଅନ୍ନ ପାନରୁ ବଞ୍ଚିତ ହେଲେ ଭଗବାନ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ଶ୍ରୀ ବଳଭଦ୍ର। ପ୍ରଥିତ ଦଶା ନାରୀମାନଙ୍କର ଗୌରବ କାହାଣୀରେ ସମୃଦ୍ଧ ଆମର ଶାସ୍ତ୍ର, ପୁରାଣ, ଇତିହାସ, ସାହିତ୍ୟ, ସଂସ୍କୃତି। ବର୍ତ୍ତମାନର ବିବର୍ତ୍ତନୀ ସଙ୍କଟରେ ନାରୀମାନେ ସେମାନଙ୍କ ଯୁଗ ଉପଯୋଗୀ ଭୂମିକା ସମ୍ପର୍କରେ ସଚେତନ ହୋଇ ଉଠିବା ଆବଶ୍ୟକ। ପରମା ଆଦିମାତା ନାରୀ ଜାତି ସୃଷ୍ଟି କରିବା ଆଧ୍ୟାତ୍ମିକ ରହସ୍ୟଟି ଉନ୍ମୋଚିତ ହେବାକୁ ଯାଉଛି। ଯୁଗେ ଯୁଗେ ବିବର୍ତ୍ତନର ଆଧାରଶିଳା ନାରୀ ସମ୍ମୁଖରେ ଏବେ ଏକ ବୃହତ କର୍ମଧାରା ଉପସ୍ଥିତ ହୋଇଛି, ଯାହା ବିଶ୍ୱବିଧାନରେ ବହୁ ପୂର୍ବରୁ ସ୍ଥିରୀକୃତ। ପ୍ରକୃତିର ଅଗ୍ର ପଦକ୍ଷେପ ହେଉଛି ଦିବ୍ୟ ମାନବ ବା ଅତି ମାନବ ସୃଷ୍ଟି କରିବା। କେବଳ ସଚେତନ ସାଧନା ସିଦ୍ଧ ନାରୀମାନେ ହିଁ ଏହି ଦୃଢ଼ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ଅଭିପ୍ରେତ। ସେମାନଙ୍କୁ ପୁରାତନ ଖୋଳପାଟି ଖୋଲି ଗତାନୁଗତିକ ଜୀବନଧାରାରୁ ମୁକ୍ତ ହେବାକୁ ହେବ। ମୁକ୍ତ ହେବାକୁ ହେବ ପୁରୁଷ ଅର୍ଥ ଓ କାମ ପ୍ରତି ଥିବା ସମସ୍ତ ଆସକ୍ତି। ଆମେ ନାରୀର ମୁକ୍ତି ପାଇଁ ଯେତେ ବାହାର ଆଇନ ତିଆରି କଲେ କ'ଣ, କୌଣସି ବାହ୍ୟ ଆଇନ ଏ ମୁକ୍ତି ଦେଇପାରିବ ନାହିଁ। ମା କହୁଛନ୍ତି, ନୋ ଲ କ୍ୟାନ୍ ଲିବରେଟ୍ ଓମେନ୍ ଅନ୍ଲେସ୍ ଦେ ଫ୍ରି ଦେମ୍ସେଲ୍ଭ। ନାରୀ ଯଦି ନିଜକୁ ମୁକ୍ତ ନ କରେ କୌଣସି ଆଇନ ତାକୁ ମୁକ୍ତି ଦେଇପାରିବ ନାହିଁ। ତେଣୁ ନାରୀର ମୁକ୍ତି କେଉଁଠୁ ଦରକାର, ତା ଯୋଉ ଆସକ୍ତି ରହିଛି ପୁରୁଷ ପ୍ରତି, କାମ ବାସନା ପ୍ରତି ଏବଂ ଅର୍ଥ ପ୍ରତି। ଅତି ମାନବ ମାନଙ୍କୁ ଗର୍ଭରେ ଧାରଣ କରି ଆଗାମୀ ଦିବ୍ୟ ଯୁଗ ସ୍ଥାପନ ତଥା ବିବର୍ତ୍ତନକୁ ଅଗ୍ରଗାମୀ କରିବାର ଯଥାର୍ଥ କର୍ମଭୂମି ଓ ତାର ସାଧନାର କ୍ଷେତ୍ର ହେଉଛି ଗୃହସ୍ଥାଶ୍ରମ, ତାର ନିଜ ପରିବାର। ପରିବାର ସମ୍ପର୍କରେ, ତାର ଗୁରୁତ୍ୱ ସମ୍ପର୍କରେ ମା କହୁଛନ୍ତି, ଦ ଫ୍ୟାମିଲି ଇଜ୍ ଭେରି ପ୍ରେସିୟସ୍ ଟୁ ମ୍ୟାନ୍ କାଇଣ୍ଡ, ଇଟ୍ ଇଜ୍ ଟ୍ରୁ ହୋମ୍ ଫର୍ ନାଇଦର ଉଡ୍ ନର୍ ଷ୍ଟୋନ୍ ନର୍ ଦି କ୍ଲଥ୍ ଅଫ୍ ଏ ଟେଣ୍ଟ ନର୍ ଦି ମାର୍ବଲ୍ ଅଫ୍ ଏନି ପ୍ୟାଲେସ୍ ମେକ୍ ଏ ହୋମ୍, ବଟ୍ ଦି ଲଭ୍ ଦଟ୍ ୟୁନାଇଟ୍ସ ଦି ୟଙ୍ଗ୍ ଆଣ୍ଡ ଦି ଓଲ୍ଡ ଇନ୍ ଦ ଫ୍ୟାମିଲି। ଯେକୌଣସି ଉପାଦାନରେ ଗଢା ହେଇଥିବା ଘରଟି ପ୍ରକୃତରେ ଘର ନୁହେଁ, ସେ ଯେତେ ମୂଲ୍ୟବାନ ହଉ ମାର୍ବଲ୍ ପ୍ୟାଲେସ୍ ହଉ। ପ୍ରକୃତ ଘର କାହାକୁ କୁହାଯାଏ ନା, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହି ଥାଏ ନିରନ୍ତର। ଆଜି ସେଇ ପାରସ୍ପରିକ ସ୍ନେହ ବିରଳ ହେଇଯାଇଛି। ଆମେ ଆମ ପାରିବାରିକ ଜୀବନ ବଡ କଷ୍ଟଦାୟକ ହେଇ ଉଠିଛି, କଳି ଦ୍ୱନ୍ଦ୍ୱ ଝଗଡ଼ା ଏସବୁ ତା ଭିତରେ ସୃଷ୍ଟି ହେଇଛି। ପରିବାରକୁ ବୃଦ୍ଧିମନ୍ତ ଆଉ ସମୃଦ୍ଧ ଏବଂ ଶୃଙ୍ଖଳିତ କରିବା ଦିଗରେ ଉଭୟ ଗୃହସ୍ଥ ଆଉ ଗୃହିଣୀ ରୂପରେ ନାରୀ ଓ ପୁରୁଷର ସମାନ ଭୂମିକା ରହିଛି। ଗୃହସ୍ଥ କିଏ, ଦୁହେ ସ୍ଥିତ ସ୍ଥିତ ପ୍ରାଜ୍ଞ ହେଉଛି ଗୃହସ୍ଥ, ଗୃହସ୍ଥରେ ହେଉଛି ପରିବାର। ସ୍ଥିତ ପ୍ରାଜ୍ଞ କିଏ, ଦୁଃଖେଷୁ ନିରୁଗ୍ଧ ମନ ସୁଖେଷୁ ବିଗତ ସ୍ପୃହ ଭୀତ ରାଗ ଭୟ କ୍ରୋଧ ସ୍ଥିତ ଦି ମୁନିରୁଚ୍ଛ। ଏ ଦୁଃଖରେ କାତର ହୁଏ ନା, ସୁଖରେ ବିହଳ ହୁଏ ନା, ଯାହା ଭିତରେ କୌଣସି ଭୟ କ୍ରୋଧ
ଅନୁରାଗ ରାଗ ଏସବୁ ନଥାଏ, ସେ ହେଉଛି ସ୍ଥିତ ପ୍ରାଜ୍ଞବ୍ୟକ୍ତି। ଆଉ ଗୃହିଣୀ କିଏ ନା, ଗ୍ରହଣଶୀଳତାରୁ ଗୃହିଣୀ ଶବ୍ଦର ଉତ୍ପତ୍ତି, ଯେ ସୁଖ ଦୁଃଖ ଉତ୍ଥାନ ପତନ ସବୁକିଛିକୁ ସମାନ ଦୃଷ୍ଟିରେ ଗ୍ରହଣ କରିନିଏ, ଉଭୟଙ୍କ ସହଯୋଗରେ ଗୃହସ୍ଥାଶ୍ରମ ଯଥାର୍ଥ ଆଶ୍ରମର ରୂପ ନିଏ। ତେଣୁ ଆମର ଯେଉଁ ସବୁ ରହିଛି ପୁରାତନ ପୂଜାବିଧି ପାଳନ, ପୁରାତନ ପୂଜାବିଧି ପାଳନ ବର୍ତ୍ତମାନ ଆମକୁ ଛାଡ଼ିବାକୁ ପଡ଼ିବ, କାରଣ ଏଇଟା ଅଧିମାନସ ଯୋଗ୍ୟ ପରମ୍ପରା। ତାର ଦୈନନ୍ଦିନ କର୍ମ ସାଧନ ହେଉଛି ତାର ଆରାଧନା, ଏ ପୂଜା ଉପାସନାରେ ସମୟ ନ ଦେଇ ତାର ଦୈନନ୍ଦିନ ଯେଉଁ କର୍ମଯୋଗଟି ରହିଛି ତାକୁ ସାଧନ କରିବା ହେଉଛି ବର୍ତ୍ତମାନର ଆରାଧନା। କାରଣ କୁହାଯାଇଛି ୱାର୍କିଓରସିପ୍, ବିଶାଳ ଚେତନାଧାରୀ ଦିବ୍ୟ ମାନବମାନଙ୍କୁ ଧରାପୃଷ୍ଠକୁ ଆଣିବା ପାଇଁ ସେମାନଙ୍କ ହୃଦୟ ମଧ୍ୟ ବିଶ୍ୱ ଭଳି ବିଶାଳ ହେବା ଆବଶ୍ୟକ। ସଂକୀର୍ଣ୍ଣ ସ୍ୱାର୍ଥପରତା, ଅନ୍ଧ ଆବେଗ, ଭାବପ୍ରବଣତା ଏବଂ ହୃଦୟର ସମସ୍ତ ସଂକୀର୍ଣ୍ଣତା ତ୍ୟାଗ କରି ଉଦାର ହେବାକୁ ହେବ। ସେମାନଙ୍କ ଚିନ୍ତା, ଚେତନା, ଭାବସ୍ପନ୍ଦନ, ଗତିବୃତ୍ତି, ଦୈନନ୍ଦିନ କର୍ମ ଦିବ୍ୟ ଜନନିକ ରୂପାନ୍ତର କାର୍ଯ୍ୟରେ ସହାୟକ ହେବା ଆବଶ୍ୟକ। ଅଧିମାନସ ଚେତନା ପୁରାତନ ଜଗତର ପ୍ରସ୍ଥାନ ପୃଷ୍ଠଭୂମିରେ ନାରୀଟିଏ ତାର ଗତାନୁଗତିକ ଜୀବନଧାରାରୁ ନିଜକୁ ମୁକ୍ତ କରି ନୂତନର ଆହ୍ୱାନକୁ ଗ୍ରହଣ କରିବାକୁ ହେବ। ପୁଣ୍ୟର ପୋଷାକ ଖୋଲି ପୁଣ୍ୟବତୀ ହେବାର ଅହଙ୍କାରରୁ ମୁକ୍ତ ହେବାକୁ ପଡ଼ିବ। ଲେଟ୍ ଅସ୍ ଡ୍ରପ୍ ଦି ରୋପ୍ସ ଅଫ୍ ଭର୍ଚ୍ୟୁ ଟୁ ବିକମ୍ ସ୍ପିରିଚୁଆଲ। ଚାଲ ଆମେ ସେଇ ପୁଣ୍ୟର ପୋଷାକକୁ ଖୋଲି ଦେଇ ଆଧ୍ୟାତ୍ମିକ ଜୀବନ ଭିତରକୁ ଅଗ୍ରସର ହେବା। ପାରମ୍ପରିକ ପୂଜାବିଧିର ପାଳନରେ ପାଳନର ତାତ୍ପର୍ଯ୍ୟ ନ ବୁଝିକି ଆମେ ତାକୁ ଯାନ୍ତ୍ରିକ ଭାବରେ ପାଳନ କରୁ। ଅନେକ ସମୟରେ ସ୍ୱତଃସ୍ଫୁଟ ଶ୍ରଦ୍ଧା ପରିବର୍ତ୍ତେ ଭୟ ଓ ବାଧ୍ୟବାଧକତା ଥାଏ। ଭଗବାନ ସୁଦୂର ମନ୍ଦିରରେ ଅବସ୍ଥାନ କରୁନାହାନ୍ତି, ଅଛନ୍ତି ଅତି ନିକଟରେ ଆମ ହୃଦୟ ମନ୍ଦିରରେ, ହୃଦୟ କନ୍ଦର। ଆଜି ଯେଉଁଥିପାଇଁ କରୋନା ଆସିଛି ଜଗତକୁ, ମନ୍ଦିରରେ ତାଲା, ତୀର୍ଥସ୍ଥାନକୁ ଯାଇପାରିବ ନାହିଁ, କୌଣସି ଧାର୍ମିକ ଅନୁଷ୍ଠାନରେ ସମବେତ ହୋଇପାରିବ ନାହିଁ। ଇଏ କି ସୂଚନା ଦଉଛି? ଏ ସୂଚନା ଦଉଛି ଯେ ଘର ଭିତରେ ରୁହ, ଅନ୍ତର୍ମୁଖୀ ହୁଅ, ନିଜ ହୃଦୟ ଭିତରେ ସେଇ ପରମଙ୍କୁ ଅନୁସନ୍ଧାନ କର, ଚୈତ୍ୟସତାର ଉପରେ ଯିଏ ବିଦ୍ୟମାନ। ସେଥିପାଇଁ ଗୋପବନ୍ଧୁ କହିଥିଲେ, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼ିନ ନୟନ, ହୃଦ କପିଳା ସେ ତୋର ବହେ ପ୍ରେମ ଧର, ବିଧେ କରିଛନ୍ତି ତହିଁ ସ୍ୱୟଂ ଶଙ୍କର, ସ୍ୱୟଂ ଶଙ୍କର ରୂପେ ଚୈତ୍ୟସତା ହିଁ ଉଦ୍ଭାସିତ ହେଉଛନ୍ତି ଆମର ଆନ୍ତରସତା ଭିତରେ, ସେ ହେଉଛନ୍ତି ସେଇ ମହାଯୋଗୀ। ଦିବ୍ୟ ପ୍ରେମରେ ତାଙ୍କୁ ଅଭିଷିକ୍ତ କର, ତାଙ୍କରି ପାଇଁ ଜାଗର ଜାଳ, ତାଙ୍କ ପାଇଁ ଉଜାଗର ରୁହ, ତାଙ୍କ ପାଖରେ ଜଳୁଛି ସେଇ ମହାଦୀପ, ଚୈତ୍ୟର ପ୍ରଦୀପ, ଜାଗର ରାତିର ମହାଦୀପ, ରାତି ପାଇଲେ ନିଭିଯା, କିନ୍ତୁ ମହାଯୋଗୀ ରୂପୀ ଯେଉଁ ଚୈତ୍ୟ ପୁରୁଷ ଆମ ଅନ୍ତର ଭିତରେ ଅଛନ୍ତି, ତାଙ୍କ ନିକଟରେ ଯେଉଁ ପ୍ରଦୀପଟି ଜଳୁଛି ଚୈତ୍ୟର ପ୍ରଦୀପ, ସେ ଚିରସ୍ଥାୟୀ ଶିଖା ତୋଳି ଜଳୁଛି, ସେ ଅନିର୍ବାଣ ଶିଖା, ସେ ଲିଭିବାର ନୁହେଁ, ଜନ୍ମ ଜନ୍ମାନ୍ତରରେ ମଧ୍ୟ ସେ ଶିଖା ଲିଭେ ନାହିଁ। ଆମେ ସେଇ ମହାଦୀପକୁ ଲକ୍ଷ୍ୟରେ ରଖିଛୁ କି? ଆମେ ବର୍ଷକରେ ଗୋଟିଏ ଦିନ ଶିବରାତ୍ରି ପାଳୁ ଏବଂ ଭୁଲି ଯାଉ ଯେ ସାରା ଜୀବନ ହେଉଛି ଗୋଟିଏ ଶିବରାତ୍ରି, ଏକ ଜାଗୃତିର ବାର୍ତ୍ତା, ସମଗ୍ର ଜୀବନ ହିଁ ଯୋଗ, ଯୋଗ ମାନେ ଜାଗୃତି, ବି କନସିୟସ ଅଲୱେଜ। ଏକ ରାତ୍ରି ଉଜାଗରେ କିବା ପ୍ରୟୋଜନ? ସମଗ୍ର ଜୀବନ ଯଦି ନିଦ୍ରା ଅଚେତନ, ଗୋଟିଏ ରାତି ଜାଗର ଜାଳିଲେ କଣ ଲାଭ ଅଛି? ଯଦି ସାରା ଜୀବନ ଆମେ ଆଳସ୍ୟ ବିଳାସ ସୁଶକ୍ତିରେ ମଗ୍ନ ହେଇକି ରହିଲେ, ତେଣୁ ସମଗ୍ର ଜୀବନ ହିଁ ଯୋଗ, ଏଇଟା ହେଉଛି ଶିବରାତ୍ରି ପାଳନର ଆମ ପାଇଁ ସନ୍ଦେଶ। ତେଣୁ ଏସବୁ ପ୍ରତି ଆମର ଯୋଉ ଆସକ୍ତି ରହିଛି, ଆଳସ୍ୟ ଜନିତ ଯୋଉ ସୁଶକ୍ତି ରହିଛି, ସେସବୁକୁ ତ୍ୟାଗ କରି ବିବର୍ତ୍ତିତ ଅତିମାନସ ଜଗତ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ହେବ। ପୁରୁଷ ଓ ନାରୀ ପରସ୍ପରର ସହଯୋଗୀ ହୋଇ ଦିବ୍ୟ ଶିଶୁମାନଙ୍କର ଆଗମନ ପାଇଁ ଗୃହଶାସନକୁ ଏକ ତପଭୂମିରେ ପରିଣତ କରିବେ, ଯେଉଁଠି ବାଦ ବିସମ୍ବାଦ, କଳହ ଦ୍ୱନ୍ଦ, ହିଂସାଚାର, ମିଥ୍ୟାଚାର, ଅତ୍ୟାଚାର, ଭ୍ରଷ୍ଟାଚାର, କପଟାଚାର ନଥିବ। ଘର ହୋଇଥିବ ଅତିମାନସର ଅବତାର
जुग्मवतार श्रीमा श्री अरविंदंक आराधनार मंदिर पाठचक्र होइथिबो एकमात्र व्रत उपासनार माध्यम चिंता चेतना भाव भावना मध्यको ओल्लै आसिबे कृपामय दिव्यनन्दन परिष्कार परिच्छन्न गृह परिवेश पुष्प उद्यान शोभित चतुर्पाश कोलाहल शून्य नीरव साधनार पुण्य पावन पीठ से होची माँ का मंदिर से आउ कई नुहे से आमरी परिवार आमरी गृह आमरी संसार जो जन्म लभिवे देव शिशु माने जो मान को अतिमानस जगत अपेक्षा कर गृहस्थाश्रम हूँ पूर्ण जगर साधना पीठ जार आधार हूँ पाठचक्र यार अधीश्वरी होती दिव्य धरणी श्रीमा श्रीमा श्री अरविंद अतिमान शक्ति श्रीमा श्री अरविंद अतिमान शक्ति गोटे तत्व गोटे सत्य अतए दिव्य जननी आराधना ही एकमात्र मंत्र साधन विवर्तनगत यही भयंकर संकट रु आमको से महाशक्ति ही रक्षा करें दाउ हास्ट कम डाउन इन टू ए स्ट्रगलिंग वर्ल्ड टू मेक दाई लाइफ फिक्स्ड अर्थ एंड हिवेन संग्रामरत जगत परे संग्रामरत जगत परे आसीच तुम्हें नई सरग साथे मरत जोड़ी सेतु एक गढ़ापी जीवन तुम नहीं सेतु एक गढ़ापी जीवन तुम नहीं से दिव्य जननी जी कि अतिमानस जगत और पुरातन जगतर संगम स्थल दंडामान होती से आम समस्त आह्वान दूसरी दि वर्ल्ड इज प्रिपेयरिंग फॉर ए बिग चेंज विल यू हेल्प ये विशाल विश्व एक विशाल परिवर्तन द्वारा देश में उपनीत होती ए मानव तु साय करू कि आम सा नक कौन ये कार्य संपन्न हम ना हम आमको सुजोग दिखाई मार कहते एवरी एज प्रेजेन्स ए न्यू प्रोग्राम फॉर इट्स मैनिफेस्टेशन दोज हु एक्सेप्ट इट दे सर्वाइव एंड प्रोग्रेस दोज हु डू नॉट पे एनी हीड टू इट आइदर फॉल बैक और पेरिश प्रत्येक युग एक नूतन चेतना तार कार्यक्रम भाव में प्रकाश करो मैंने यह ग्रहण करती से तिष्ठ रहती अग्रगति करती जो मैंने यार प्रति कर्णपात करती ना से ध्वंस पाई जाती नर पतन ही जाए बर्तमान जो युग संकट काल में आम जो विपर्य सब देखुचे जदिओ ये सप्तम पृथ्वी पूर्ण प्रलय ना कि आंशिक प्रलय को कहीं अटकई पारे ना जो स्थान मानक अतिमान शक्तिर विरुद्धाचरण विरोधी शक्ति मान जो अटकू से स्थान जो ग्रहणशीलतार अभाव से स्थान में महाकाली निर्मम प्रहार करुंट भांगी रुजी जा सब से विभीषिका देखा भूकंप भूस्खलन महावात्या विभिन्न प्रकार विपर्य से सृष्टि ये हूँ विवर्तनगत चाप आम का बुझे पड़ो से माँ आह्वान दे मेन कंट्रीज एंड कंटिनेंट दि चॉइस इज इंपरेटिव ट्रुथ और हैबिट देश महादेश मानव सकल बाछिन्य बाछीवाट अनिवार्य दिव्य सत्य बार सात सत्यर सपक्ष रही संघर्ष करवा रसा दल को जी चयस आम उपर छाड़ी दि जा आदि ये जो सेतु निर्माण हूँ अतिमानस सेतु दिन श्रीरामचंद्र सेतु निर्माण कर लंकार आसुरी संस्कृति उपरे आर्य संस्कृति संस्थापन सेतु बंधरे गुंडुची मूषा टे बाली झाड़ी दौला एवं श्रीरामंकर कृपार पात्र ही आज पर्यंत से सस्नेह चिन्ह को निज शरीर में बहन कर स्मृति को उज्जीवित करतिमानस सेतु जो निर्माण हूँ पुरातन जगत और नूतन जगत मध्य से सेतु निर्माण कर दिव्य जननी माँ एवं से आम को आह्वान देखते आम से गुंडुची मूषा भाई टी बाली झाड़ी देवाई सम्मत तो आम हाँ कौच तो कार्य आम सहयोग करने हाँ मारदे चलना बाकी जहाँ करा कथा सी करे से हाँ टाइम अंतर सत्ता आसवा दरकार से दिव्य जननी आह्वान को आमको ग्रहण कर एवं एकाकी नुहे समवेत भाव आम समस्ते योगपथ में चलियापी संकल्पबद्ध हवा पाठचक्र को जीवन आदरी नवा
ଆଉ ଅନ୍ୟ କୌଣସି ଓଷାବ୍ରତାର ଆବଶ୍ୟକତା ନାହିଁ। ଏ ପାଠଚକ୍ର ହିଁ ଆମ ଜୀବନଚକ୍ର ସହିତ ଜଡ଼ିତ ହେଲେ ଚକ୍ର ଭଳିଆ ଆମକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଆମକୁ ଗତି ଦେବ, ଅଗ୍ରଗତି ଦେବ, ପ୍ରଗତି ଦେବ, ସୁରକ୍ଷା ଦେବ। ତେଣୁ ସେଇ ଯୋଉ ମହାଶକ୍ତି ଅବତରଣ କରିଛନ୍ତି ଦିବ୍ୟ ଜନନୀ ରୂପରେ ଆମ ଦୈନନ୍ଦିନ ଜୀବନରେ ସେ ହେଉଛନ୍ତି ସାଥୀ। ପ୍ରତି ମୁହୂର୍ତ୍ତ ତାଙ୍କୁ ସାଥୀ କରି ନେବା, କଥାଟିଏ କହିବା ପୂର୍ବରୁ ଚିନ୍ତା କରିବା, ମା ତୁମେ ମୋର ବାକ୍ଶକ୍ତିକୁ ନିୟନ୍ତ୍ରଣ କର, ଯାହା କହିବା କଥା ତୁମେ କୁହ, ତାହେଲେ ଆମେ ସତ୍ୟର ସତ୍ୟ ବଚନ ହିଁ କହିପାରିବା, ଉପଯୋଗୀ କଥା କହିପାରିବା। ଚିନ୍ତା କରିବା ପୂର୍ବରୁ ମାଙ୍କୁ ଡାକ, ସିଏ ଚିନ୍ତା କରନ୍ତୁ, ସିଏ କଥା କୁହନ୍ତୁ। ଆଗକୁ ପାଦଟିଏ ପକେଇବା ପୂର୍ବରୁ ମାଙ୍କୁ ଡାକ, ସିଏ ସେଇ ପଦକ୍ଷେପର ଦାୟିତ୍ୱ ନିଅନ୍ତୁ। ପ୍ରତ୍ୟେକ କର୍ମ ତାଙ୍କର ଉପାସନାର ରୂପ ନେଇଯାଉ ଏବଂ ତାହା କର୍ମ ସହିତ କର୍ମଫଳର ସମର୍ପଣରେ ପର୍ଯ୍ୟବସିତ ହଉ। ତାହେଲେ ଆମେ ନିଜ ପରିବାର ଭିତରେ ଥାଇକି, ଘର ଭିତରେ ଥାଇକି ସେ ଅତିମାନସ ଯୋଗ ସାଧନା କରିପାରିବା। ଆଉ ଏ ଯୋଗ ସାଧନାର ଅର୍ଥ ହେଉଛି ମାଙ୍କ ସହିତ ଯୁକ୍ତ ହେଇଯିବା, କାରଣ ଏ ଯୋଗର ପଥ ପ୍ରଦର୍ଶିକା ସଞ୍ଚାରିକା ହେଉଛନ୍ତି ସ୍ୱୟଂ ଦିବ୍ୟ ଜନନୀ ମା। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ୱାନ୍ ହୁ ଲଭ୍ସ ଦି ମଦର୍ ଇଜ୍ ଡୁଇଂ ନାଇଁ ଯୋଗ। କେବଳ ମାଙ୍କୁ ଭଲ ପାଅ, କେବଳ ମାଙ୍କୁ ଭଲ ପାଅ, କେବଳ ମାଙ୍କୁ ଡାକ ଏବଂ ଶଙ୍କରାଚାର୍ଯ୍ୟଙ୍କ ଭଳି ଆସ, ଆମେ ସେଇ ମାଙ୍କ ଚରଣ ତଳେ ଶରଣ ନବା, ତାଙ୍କରି ସୁରକ୍ଷା ଭିତରେ ଗଢି ଉଠିବା, ଦିବ୍ୟ ଜୀବନ ଭିତରକୁ ଲମ୍ପ ଦବା ଏବଂ ଆଗାମୀ ଦିବ୍ୟ ଯୁଗ ସ୍ଥାପନରେ ଅତିମାନବ ମାନଙ୍କୁ ଏ ସଂସାରକୁ ଆଣିବାରେ ଆମର ଯୋଉ ଭୂମିକା ଅଛି, ଯୋଉମାନେ ତ ଜନ୍ମ ଦେବେ, ଯୋଉମାନେ ଜନ୍ମ ଦେବେ ନାହିଁ ସେମାନେ ଗୋଟେ ପରିବେଶ ବି ସୃଷ୍ଟି କରିବେ ସେମାନଙ୍କ ପାଇଁ। ଏ ପୁରୁଷ ଓ ନାରୀମାନଙ୍କର ସମାନ କର୍ତ୍ତବ୍ୟ ଅଛି, ତେଣୁ ସେଇ ମାଙ୍କର ଶରଣାପନ୍ନ ହେବାକୁ ଅନ୍ୟ କିଛି ହେବା ଛଡ଼ା ଆମର ଅନ୍ୟ କିଛି ଗତି ନାହିଁ। ତେଣୁ ଶଙ୍କରାଚାର୍ଯ୍ୟଙ୍କ ଭଳି ଆମେ ଗାଇ ଉଠିବା, ନଜାନାମି ଦାନଂ ନତ ଧ୍ୟାନ ଯୋଗଂ, ନଜାନାମି ତନ୍ତ୍ରଂ ନତ ସୂତ୍ର ମନ୍ତ୍ରଂ, ନଜାନାମି ପୂଜା ନତ ନ୍ୟାସ ଯୋଗଂ, ଗତିଷ୍ଠଂ ଗତିଷ୍ଠଂ ତୁମେକା ଭବାନୀ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚା ନଳେ ପର୍ବତେ ଶତ୍ରୁମଧ୍ୟେ, ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି, ଗତିଷ୍ଠଂ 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 ତୁମେକା ଭବାନୀ, ଗତିଷ୍ଠଂ ଗତିଷ୍ଠଂ ତୁମେକା ଭବାନୀ। ଲଭ୍ ଦି ମଦର୍, ଲଭ୍ ଦି ମଦର୍, ଲଭ୍ ଦି ମଦର୍, କଲ୍ ଦି ମଦର୍, କଲ୍ ଦି ମଦର୍, କଲ୍ ଦି ମଦର୍। ଦିବ୍ୟ ଜନନୀଙ୍କର ଜୟ ହଉ। ବନ୍ଦେ ମାତ୍ର। ଗତିଷ୍ଠଂ ଗତିଷ୍ଠଂ ତୁମେକା ଭବାନୀ, ତୁମେ ସେଇ ଭବାନୀ, ଭବାନୀ ରୂପରେ ତୁମେ ହିଁ ନାରୀ, ନାରୀ ରୂପରେ ତୁମେ ହିଁ ଭବାନୀ। ଧନ୍ୟବାଦ ଉର୍ମଳା ଅପାଙ୍କୁ, ସେ ସମଗ୍ର ନାରୀ ଜୀବନର ଭବିତବ୍ୟ ଆଗାମୀ ଯୁଗର ସେ କିପରି ଆଧାରଶାଳା ହେବାକୁ ଯାଉଛି ସେ ବିଷୟରେ ସୁନ୍ଦର ଭାବରେ ଏ ଆଲୋଚନାଟି କଲେ। ତାଙ୍କୁ ଆମ ପାଠଚକ୍ର ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଅନୁରୋଧ କରିବି, ଉପାଖରେ ଅଛନ୍ତି ଆପଣମାନଙ୍କର ଅବନ୍ତୀ ଉପା, ସିଏ ଉପସଂହାର କରିବେ ଏ ଆଲୋଚନାର। ଅବନ୍ତୀ ଉପା, ପରମ କଲ୍ୟାଣମୟୀ ମଧୁମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ଅନଲାଇନ୍ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ମୁଁ ଆମର ଏଇ ଯେଉଁ ଉର୍ମିଳା ଆପା ଏତେ ସମୟ ଧରି ନାରୀମାନଙ୍କ ଉପରେ ଆମମାନଙ୍କୁ ସଚେତନ କରେଇଲେ, ମୁଁ ଗୋଟିଏ ସେଇ ଉପରେ ଗୋଟେ କବିତା ଆଗେ ଗାଇବି, ତାପରେ ଉପସଂହାର।
आमे भगिनी जननी जाया आमे स्निग्ध शीतल छाया प्रेम करुणार जन्न विधारा मुग्ध ममता माया आमे स्निग्ध शीतल छाया आमे भगिनी जननी जाया आमे स्निग्ध शीतल छाया प्रेम करुणार जन्न विधारा मुग्ध ममता माया आमे स्निग्ध शीतल छाया आमे आनी पारु काल बैशाखी ध्वंसर झड़ पथे आमे गाई पारु शांतिर गीत बर्षा बादल राते आमे आनी पारु काल बैशाखी ध्वंसर झड़ पथे आमे गाई पारु शांतिर गीत बर्षा बादल राते स्नेह सहभागी संसार सुहागी आमे त सर्वं सहा आमे स्निग्ध शीतल छाया हृदयरु आम अमृत जेबे रही रही पड़े झरी नुआ लोकर संधान दिए अमा अंधार चिरी हृदयरु आम अमृत जेबे रही रही पड़े झरी नुआ लोकर संधान दिए अमा अंधार चिरी नूतन जुगर आमे तो आधार देव मानवर काया आमे स्निग्ध शीतल छाया आमे भगिनी जननी जाया आमे स्निग्ध शीतल छाया प्रेम करुणार जन्न विधारा मुग्ध ममता माया आमे स्निग्ध शीतल छाया आमे स्निग्ध शीतल छाया आमे स्निग्ध शीतल छाया बंधुगण जुगे जुगे जीवन यात्रा पथरे नारी ही होइछे एक आधारशिला जहाँ उपरे पाद देई सारा संसार जुग काल जगत आग को बढ़ी समस्त पदाघात सही सही नारी पलटी जा सर्वंसहा भगवान स्वतंत्र बरदान जोगुं जुगे जुगे नारी समस्त नमस्या मन पड़ी मनोज दास लक्ष्मीर अभिसार गल्पे सरला निरीहा लक्ष्मी घरर ठाकुर संबोधन करी कहुथिबा सेई आवेगपूर्ण प्रार्थना टी हे ठाकुरे मो बहु हुए तो मिछ कही थाई पारे किंतु से मिछे ही नुहे आदो नुहे सारा पृथ्वी मिथ्यावादी होई पारे मो बहु किंतु नुहे से सारा पृथ्वीर उपरे हाँ सारा पृथ्वीर उपरे आज देखंतु तो अफगानिस्तान को कोटि कोटि नारी किपरि बंधुक मुनरे नरक जंत्रणा भोगुचंती समग्र पृथ्वीर नारी समाज
ଏବେ ଅନେକ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛନ୍ତି। ଏହା ସୂଚନା ଦେଉଛି ଅନ୍ଧକାର ଗଭୀରରୁ ଗଭୀରତର ହେଉଛି ଅର୍ଥ। ଉଷାର ଆସନ୍ନ ସମୟ ପାଖେଇ ଆସୁଛି। ସମ୍ମାନ୍ୟା ଉର୍ମିଳା ଅପା ତାଙ୍କ ଆଲୋଚନାରେ ଏହି ସମ୍ଭାବନାର ଅନେକ ଦିଗ ଆମ ଆଗରେ ଉନ୍ମୋଚିତ କଲେ। ହୁଏତ ତାଙ୍କ କଥା ସତ୍ୟ ହେବ। ଆଗାମୀ ଭବିଷ୍ୟତ ମାନବ ସମାଜକୁ ଦିନେ ଏହି ନାରୀ ହିଁ ଜନ୍ମ ଦେବ। ସେ ହିଁ ହେବ ବିବର୍ତ୍ତନର ଆଧାରଶିଳା। ବର୍ତ୍ତମାନର ବିଶ୍ୱ ଜାଗତିକ ସଙ୍କଟ ଏହାର ପୂର୍ବ ସୂଚନା ପ୍ରାକ୍ ପ୍ରସ୍ତୁତି। ଏହି ଗର୍ଭ ଯନ୍ତ୍ରଣାକୁ ନାରୀକୁ ସହ୍ୟ କରିବାକୁ ହେବ, କାରଣ ଏହା ହିଁ ବିବର୍ତ୍ତନର ନିୟତି, ଯାହାର ସଫଳ ଦାୟିତ୍ୱ ଭଗବାନ ନାରୀଙ୍କୁ ହିଁ ଦେଇଛନ୍ତି। ଆସ ଆମେ ଏଥିପାଇଁ ନିଜକୁ ପ୍ରସ୍ତୁତ କରିବା। ଏକ ସମ୍ଭାବନାମୟ ଜଗତ ଆମକୁ ଅପେକ୍ଷା କରି ରହିଛି। ଆମେ ତାର ମାଧ୍ୟମ ହେବା। ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଉର୍ମିଳା ଉପାଙ୍କୁ, ସେ ସୁନ୍ଦର ଭାବରେ ଏହି ବିଷୟଟିର ଉପସ୍ଥାପନା କରିଥିବାରୁ। ଏବଂ ଧନ୍ୟବାଦ ଆପଣମାନଙ୍କୁ, ଯେଉଁ ଅପାଭାଇମାନେ ଆଜି ଏହି କାର୍ଯ୍ୟକ୍ରମ ଶୁଣୁଛନ୍ତି। ଆପଣ ସମସ୍ତଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ବନ୍ଦେ ମାତରମ୍। ଧନ୍ୟବାଦ। ଏବେ ଶେଷ ପର୍ଯ୍ୟାୟ, ପରବର୍ତ୍ତୀ ସୂଚନା, ଆସନ୍ତା 20 ତାରିଖ ସୋମବାର। ଆଲୋଚକ ଅଛନ୍ତି ଆମର ଆପଣମାନଙ୍କର ପରିଚିତ ଭବେଶ ଭାଇ, ଭବେଶ ଚନ୍ଦ୍ର ସାହୁ, ଭଦ୍ରକ ଜିଲ୍ଲାର ପାଠଚକ୍ରମାନଙ୍କରେ ସେତେ ପ୍ରାୟ ଯୋଗ ଦେଉଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ସୁରବିନ୍ଦୁଙ୍କର ଶିକ୍ଷା ବିଷୟ ଏବଂ ଦିବ୍ୟ ଜୀବନ ଗ୍ରନ୍ଥ ଆଲୋଚନା କରୁଛନ୍ତି। ଆମର ଏ ତିହିଡ଼ି ପାଠଚକ୍ରରେ ଏକ ସାଧାରଣ ବିଷୟ ସେ ଆଲୋଚନା କରିବାକୁ ସମ୍ମତି ଦେଇଛନ୍ତି। ବିଷୟଟି ତାଙ୍କ ଉପରେ ଛାଡ଼ି ଦିଆଯାଇଛି, ଆଧ୍ୟାତ୍ମିକତା କ'ଣ ଓ କାହିଁକି, ସେ ବିଷୟରେ ସେ ଆସନ୍ତା ସୋମବାର ଦିନ 20 ତାରିଖ ରାତି 8ଟା ବେଳେ ଆଲୋଚନା କରିବେ। ଅନୁରୋଧ, ଆପଣମାନେ ନିଶ୍ଚୟ ଯୋଗ ଦେବେ। ଏବେ 2 ମିନିଟ୍ ମାଙ୍କର ମ୍ୟୁଜିକ୍ ନିର ପ୍ରାର୍ଥନା କରିବା ଏବଂ ପାଠଚକ୍ର ସାଙ୍ଗ କରିବା। ସମସ୍ତଙ୍କୁ ଧନ୍ୟବାଦ। ଏବେ କାର୍ଯ୍ୟକ୍ରମ ସାଙ୍ଗ ହେଲା।